হ্যালো, হাই, তোমার সুন্দর সকালের অনেক অনেক শুভেচ্ছা ও অভিনন্দন। আজি বাপা যাবে ভাই রাউলটা তোর করে বাপা আজি সকাল সকাল যাব দেখিবার। শ্রীকৃষ্ণ চৈতন্য প্রভু নিত্যানন্দ হরে রাম শ্রী রাধে গোবিন্দ শ্রীকৃষ্ণ চৈতন্য প্রভু নিত্যানন্দ হরে রাম শ্রী রাধে গোবিন্দ শ্রীকৃষ্ণ চৈতন্য প্রভু নিত্যানন্দ হরে রাম শ্রী রাধে গোবিন্দ শ্রীকৃষ্ণ চৈতন্য প্রভু শ্রীকৃষ্ণ চৈতন্য প্রভু নিত্যানন্দ হরে রাম শ্রী রাধে গোবিন্দ শ্রীকৃষ্ণ চৈতন্য প্রভু নিত্যানন্দ হরে রাম শ্রী রাধে গোবিন্দ শ্রীকৃষ্ণ চৈতন্য প্রভু নিত্যানন্দ হরে রাম শ্রী রাধে শ্রীকৃষ্ণ চৈতন্য প্রভু নিত্যানন্দ হরে রাম শ্রী রাধে শ্রীকৃষ্ণ চৈতন্য প্রভু নিত্যানন্দ হরে রাম শ্রী রাধে শ্রীকৃষ্ণ ଟିକେଟ୍ ହେଇଯାଇଛି ସବୁ ସବୁ ଗାଁରୁ ଦାଦା ସବୁବେଳେ ବିଦ୍ୟାଟା ହିଁ କଷ୍ଟଦାୟକ ଥାଏ, ତେଣୁ କରି ତାଙ୍କର କ'ଣ ଅଛି ଖାଇକି ପିଇକି ନ ଖାଇ ବାପା ସବୁ ମୋତେ କହନ୍ତି ସକାଳୁ ଉଠେ ତାଙ୍କ ପାଇଁ ମୁଁ ଉଠିଯାଏ ଆଉ ସବୁ କାମ ବି ଯଦି ସରିଯାଏ ଯେତେ ଲେଟ୍ ଶୁଭେ ଯଦି 3-4 ରାତି ହେଇଯାଏ ମୋ ଶୁଆ ପାଇଁ ହେଲେ 6 ଉଠିଯାଏ ବାପା ଉଠିଯାଆନ୍ତି ଆଉ ଭଲ କାମ ସରିଯାଏ ସବୁ ଚା ବସିଲେ ମିଶି ବସି ଏଡ଼ କରି ଲା ହରିବ ଲା ହରିବ ଲା
ଲାଗିଛି ହଁ ଆଉ ଆଙ୍କର ପ୍ରକୃତି କଥା କ'ଣ କହିବି ଛାଡ଼ କହିଲେ କୁଳ କୁଟୁମ୍ବକୁ ଲାଗେ ନ କହିଲେ କୁଳ ଭାସି ଯାଉଛି ଯାହା ଯେମିତି ଭାବ ଆଉ ଯାହା ସେମିତି ଭାବ ଆଉ କ'ଣ କହିବା ଆଉ ଦୁନିଆରେ ତ ସମସ୍ତେ ସେମିତି ସମାନ ହେବେନି ଆରେ ବାପା ଯିବେ କ'ଣ ହାନି ଲାଭ ଭଲ ମନ୍ଦ ଏଗୁଡ଼ା ବୁଝିବନି ହଁ କହିଲେ ଅନୁଗୁଳ ଜଣେ ଆସିବ ଯଦି ଅନୁଗୁଳ ଜଣେ ଆସିଥାନ୍ତା ବାପା କାମ ପାଇଁ ଚାରିଟା ଦାଦା ଆସିକିରି ଆଠଟା ବେଳକୁ ପହଞ୍ଚନ୍ତା ତିନି ଜଣ ସାଢେ ତିନି ଜଣ ଚାରି ଜଣ ଲାଗୁଛି ଦଶଟା ବେଳେ ଲିଙ୍ଗ ବୁଝି ହେଉଛି କିଛି କରିବନି କହିବ ଲାଗି ଦଶଟା ବେଳେ ଏଇଠି ବହୁତ ଆଉ ଖାତି ନାହିଁ ଆଚ୍ଛା ହଉ ମୁଁ ତ ରୋଷେଇବାସ ଲାଗିଛି ଏବେ ଏଇ ରୋଷେଇବାସ ଚାଲିଛି
ମୁଁ ଆଜି ଟିକେ ମୋ ଟିକେ ଦୁଃଖ ରହିଲା ମନଟା ଟିକେ, ମୁଁ ଆଜି ଏତେ ବି ବ୍ଲଗ୍ କରିପାରିଲିନି ବାପା ଯିବା ପାଇଁ ବୋଲି ମନଟା ଦୁଃଖ ରହିଲା। ସମସ୍ତେ ସେ ଜାଣିଛି ମନ ଦୁଃଖ। ଆଉ ଦାଦା ଏପଟକୁ ଆସିପାରିଲେନି ବସ୍ରୁ, ସେତେବେଳେ ଆମ ଗାଁ ପାଖରୁ ଉଠିକି ସେତେବେଳେ କଟକ ଆସିବେ। ଆଉ ତା'ପରେ ରହିଲା ଇଏ କଥା, ଯେଉଁ ବାପା ଆଉ ଶ୍ରୀକାନ୍ତ ଯାଇଛନ୍ତି କଲେଜ ଛକ, ବାପା ଶ୍ରୀକାନ୍ତ ଯାଇଛନ୍ତି କଲେଜ ଛକ ରାସନ ଯେଉଁ କ'ଣ କାଟିନ ନା କ'ଣ ଗୋଟେ ଆଣିବା ପାଇଁ, ଆଉ ପାନ ଆଣିବେ। ପାନ କୋଡ଼ା ନେଇକି ଆସିବେ, ବାପା ରାତିରେ ଭାତ ଖାଇବେନି, ଦାଦାକୁ ମୁଁ ରୁଟି ଦୁଇଟା ଦେବି, ସେଇଥିପାଇଁ କରିଦେବି। ଦାଦା ବାପା ପାଇଁ ଦୁଇଟା ରୁଟି ପଠେଇବି, ବାପା ଦୁଇ ଖଣ୍ଡ ଖାଇବେ। ଆଉ ଦାଦା ଆସି ଖାଇପାରିବେ କି ନାହିଁ ଆଉ ଯାଇପାରିବେ ନାହିଁ, ସେଥିପାଇଁ ମୁଁ ଆଉ ଭୁଲ କରିବିନି। ହେଲା, ମୁଁ ଗୋଟେ ବସ୍ ଯେଉଁ ବସ୍ରେ କାଟିଥାନ୍ତି ସେଇ ବସ୍ଟା ଆକ୍ଚୁଆଲି 7:00 ବେଳେ ଯାଇଥାନ୍ତା, ତ ମୁଁ ଯେ ରାତିରେ କରିଦେଇଛି ରାତିରେ। ଗୋଟେ ଆମର ରାଉରକେଲା ହେଉଛି 7:15-20 ଏଠି ଛାଡ଼ୁଛି, ଆଉ ଗୋଟେ ରାତି 9:30, ତ ଏ 9:30 ହୋଇଥିଲେ ସମ୍ରାଟ ପାଖକୁ ଯାଇଥାନ୍ତା, ତ ସମ୍ରାଟ ପାଖକୁ ଯାଇଥିଲେ ଭଲ ହେଲା। ତ ମୁଁ ଯେଉଁଟା କରିଦେଇଛି ସେଇଟା ହେଉଛି ଧବଳେଶ୍ୱର ପଟେ ଯିବ, ସେଇଟା ହରିଣ ଅଟୋକୁ ବି କହିଥିଲୁ, ତ କ'ଣ ହେଲା ଅଟୋ ଦେଖିବା, ସେଇଟା ହେଲେ ଆମେ କହିବୁ ଦେଖିବା କ'ଣ ହେଉଛି। ଆଉ ତେଣୁକରି ସେଇଟା ହେଉଛି କଥା, ଆଉ କ'ଣ କରିବା ବିଦ୍ୟାବେଳର କଥା। ଆଉ ଯାଉଛି ଅଟୋଟା ଟିକେ ଚକଡ଼ିଦେବି, ଏକାଥରେ ନେଇଦେଇଛି ଅଟା ଚକଡ଼ିଦେବି, ରୁଟି କରିବି, ମୋତେ ଭୋକ ଶୋଷ କ'ଣ ହେବ। ବାପା ତ ବାପା କହିଲେ ମୁଁ ବି ଖାଇବିନି, ଗୋଟେ ଖାଇବି, ଆଉ ଦାଦା ପାଇଁ 3-4 ଖଣ୍ଡ ଟିକେ ପଠେଇବି, ଦାଦା ବି 2 ଖଣ୍ଡ ଖାଇବେ। ହେଲେ ବି ବାପା ବାହାରୁଛନ୍ତି, ଆପଣଙ୍କ ଟାଇମ ହେଇଗଲା। ଜୟ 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 ଠାକୁର ଦୟାକର କ୍ଷମା କର ପ୍ରଭୁ, କୋଟି କୋଟି ଜୟ ଓଁ ନମଃ ଶିବାୟ ବାସୁଦେବାୟ। ଅନିଲ ତମେ ବାପା ଯାଉଛନ୍ତି, ଆମେ ଯାଉଛୁ ଛାଡ଼ିବା ପାଇଁ, ଆଉ ବାପାଙ୍କୁ ଦେଖିବ ନାହିଁ ରାଉରକେଲା ଘରେ ଯାଇକି, ଆଉ ରାଉରକେଲାରେ ବାପାଙ୍କୁ ଦେଖିପାରିବୁନି ଏଠି କଟକରେ ସୁଟିଂରେ ଯାଇକି ରାଉରକେଲାରେ। ଆମେ ଗେଟ୍ ପାଖରେ ଠିଆ ହେଇଛୁ, ଅଟୋ ଆସିଲେ ଯିବୁ। କ'ଣ ଅଟୋ କଡ଼କଡ଼ ହେଉଛି କିଛି ଆସୁନି, ବାବୁଲି ତ ଠିଆ ହେଇଛନ୍ତି, ଓଇ ଯିବେ ତାଙ୍କ 10 ମିନିଟ୍ ଥିବ। ଚାଲ ଦାଦାଙ୍କୁ ଖାଇବାକୁ ଦେଇଦେବା, ଦାଦା କ'ଣ ଅନେ ବସ, ଦାଦାଙ୍କୁ ଦାଦା କ'ଣ କରେ, ଦାଦା ଆସିକି ପଳେଇବେ କିଏ ହବ ଠିକ ଅଛି, ଆଲୁ ଲେଖାଟା ଅନେ ଦାଦା ଯାଉଛନ୍ତି, ବାପା ଯାଉଛନ୍ତି,
দাদা বাপা বাহলে চকলে আও أنا بعلو. মন কথা কাহু কহিবি কহি পারিবিনি বাপা দাদা কো ছাড়ি কি আসলি বাপা কত দিন রহি গলে এঠি বল তো লাগিব নেবে তলি তাঙ্ক আগরে যদি মোটা মন দুঃখ করি মতে কত কথা কইবি বহুত মনে পড়ে বাপা মোটা সংকীর্তন করতে সকাল পূজা করতে উঠতে সব করতে কিছু ভুল করদি না তো সেদিন বাপা মনে কষ্ট দিই তো Thank you.